ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆମର ଏହି ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ତାଜା ଖବର, ଯାହାକୁ ଶୁଣି ଆପଣମାନେ ନିଶ୍ଚିତ ଚକିତ ହୋଇପଡ଼ିବେ। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ବହୁ ମାତ୍ରାରେ ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖିବି ଯେ ଏହି 2020ରେ ଗୋଟିଏ ପରେ ଗୋଟିଏ ଘଟଣା ଘଟି ଚାଲିଛି। ଭିନ୍ନ ଭିନ୍ନ ପରିସ୍ଥିତି ଦେଇ ଆମ ମନୁଷ୍ୟ ସମାଜ ସମ୍ମୁଖୀନ ହେବାକୁ ପଡ଼ିଛି। ଯେପରି 2020ରେ ଯେ ଘଟଣାଟି ଘଟି ଚାଲିଛି ସମଗ୍ର ବିଶ୍ୱରେ, ତାହା ହେଉଛି କରୋନା ମହାମାରୀ, ଯାହା ସମଗ୍ର ବିଶ୍ୱକୁ ଅସ୍ତବ୍ୟସ୍ତ କରିବା ସହିତ ସମାଧାନ ବାଟ ମଧ୍ୟ ଯୋଗାଇ ପାରୁନାହିଁ। ଏହିପରି ଅନେକ ଗୁଡ଼ିଏ ଘଟଣା ଆପଣ ଶୁଣିବାକୁ ପାଇଥିବେ, ଯେପରି ଏପ୍ରିଲ ମାସ ଉଲ୍କାପିଣ୍ଡ ଖସିଯିବା ଘଟଣା, ଅମ୍ପାନ ବାତ୍ୟା, ଯାହା ଓଡ଼ିଶାରେ ବହୁତ କ୍ଷତି ପହଞ୍ଚାଇଥିଲା। ସେହିପରି ଏକ ଅଦ୍ଭୁତ ଘଟଣା ବିଷୟରେ ମୁଁ ଆଜି ଆପଣଙ୍କୁ ସଂକ୍ଷେପରେ ସୂଚନା ଦେବି। ତାହା ହେଉଛି ବିରଳ ଅଦ୍ଭୁତ ସୂର୍ଯ୍ୟପରାଗ। ତେଣୁ ଦର୍ଶକ ବନ୍ଧୁ, ମୁଁ କହି ରଖୁଛି ଯେ ଜୁନ 21 ତାରିଖ ଆକାଶରେ ଦେଖିବାକୁ ମିଳିବ ଏହି ଅଦ୍ଭୁତ ଦୃଶ୍ୟ ଏବଂ ଏହି ଘଟଣାଟି 25 ବର୍ଷ ପୁରୁଣା ସ୍ମୃତିକୁ ପୁଣି ଥରେ ତାଜା କରିବ। ଉତ୍ତର ପଶ୍ଚିମ ଭାରତରେ ଲୋକେ ଜୁନ 21ରେ ନିଜ ଜୀବନରେ ପ୍ରଥମ ଥର ଏହି ବଳୟାକାର ସୂର୍ଯ୍ୟ ଗ୍ରହଣ ଦେଖିପାରିବେ। ଏହି ଘଟଣାଟି 1995 ମସିହା ଅକ୍ଟୋବର 24ରେ ଘଟିଥିଲା। ଜୁନ 21 ତାରିଖରେ ହେବାକୁ ଥିବା ଏହି ଅଦ୍ଭୁତ ଘଟଣା ଜୁନ 5ରେ ଚନ୍ଦ୍ରଗ୍ରହଣ ସହ ଆରମ୍ଭ ହୋଇସାରିଛି। ସୂର୍ଯ୍ୟପରାଗର ଛାୟା ରାଜସ୍ଥାନରେ ସକାଳେ ପାଖାପାଖି 10ଟା 15ରେ ସୁରତଗଡ଼ର ଘଟଣାସ୍ଥଳରେ ପ୍ରବେଶ କରିବ ଏବଂ ପାଖାପାଖି 3 ଘଣ୍ଟା ଯାଏଁ ଆନ୍ଧ୍ରପ୍ରଦେଶରେ ଦେଖାଯାଇପାରିବ। ପଞ୍ଜାବ, ହରିୟାଣା, ଦିଲ୍ଲୀ, ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶରେ ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ ଏବଂ ଏହି ଘଟଣାଟିକୁ ଅଦ୍ଭୁତ କହିବାର ଅନ୍ୟ ଏକ କାରଣ ରହିଛି। ଏହି ପରାଗରେ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଏକ ସିଧା ଲାଇନରେ ନ ରହି ମଧ୍ୟ ପରାଗ ଦେଖାଯିବ ଏବଂ ଚନ୍ଦ୍ର ପୃଥିବୀ ଠାରୁ ବହୁ ଦୂରରେ ରହି ପରାଗ ଦେଖାଯିବ। କିନ୍ତୁ କହି ରଖୁଛି ଯେ ଏହା ମୁଖ୍ୟତଃ ଉତ୍ତର ଭାରତରେ ହିଁ ଦେଖିବାକୁ ମିଳିବ, ଆମ ଓଡ଼ିଶାରେ ଏହା ଦେଖାଯିବ ନାହିଁ। କିନ୍ତୁ ଓଡ଼ିଶାରେ ଦେଖାଯାଉ କି ନାହିଁ, ଯେହେତୁ ଭାରତରେ ଦେଖାଯିବ, ତେଣୁ ଏହି ବିଷୟରେ ଆମର ଜାଣି ରଖିବା ଉଚିତ। ଆଜି ପାଇଁ ତ ଭିଡ଼ିଓ ଏତିକି। ଏହିପରି ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।